କରୁଛି ସରିଲା ପରେ ଚାଷୀ ହଉଛି ଆଙ୍କଟା ସାହାଯ୍ୟ ପାଉନି ଏଇଟା ଭଲ ସାହାଯ୍ୟ ପାଉନି କାଲି ମାଛ ମିଳିଲାନି କାଲି ଭଲସେ ଶୁଖେଇନି ଏ ବାବୁ ଏ ଭାଇ ମାଛ ଆଣିଥିଲେ ଜାଣୁ ମାଛ ଆଣି ପହରଦିନ ଶୁଖେଇଥିଲୁ ମାଛ ମିଳିଥିଲା କେତେ ମାଛ ଏରା ଭାଜି ଖାଇଦେଲ ନା ନା ଦୁଇ ଦିନ ନେଇଗଲେ କେତେ ହେଲା ମିଳିଲା ଆଙ୍କୁ ତ ଢେର ଯେତିକି ଆଣିଥିଲା ଇଏ ଆଉ ହଁ ତ କେତେ ବାର ଆଣିଥିଲା ତରକାରୀ ପରେ ହବନି କି ହଁ ଦଣ୍ଡେ କେ ଆଣିବା ନେଇଗଲା ଦଣ୍ଡେ ଚାରିଣି ଯାକ ଆଉ କଣ୍ଟି କଣ୍ଟି ଅଲଗା ଦଣ୍ଡେ ଅଲଗା ଗଡ଼ିଶ ତେଲ ଗଡ଼ିଶ ଅଲଗା ସବୁ ସେମିତି କରି ଦୁଇ ଦିନ ସବୁ ନେଇଗଲେ ଆମ ଗାଧୋଇ କଲୁ ଗାଧୋଇ ଗଲା ସବୁ କାଢ଼ି ସାରିଲୁ ଦି ଜଣ ହେଲେ କେତେ ଧରୁ ସିଆଡ଼େ ତାଙ୍କ ଗାଁ ପିଲା ପଳେଇଯାଉଛି